ଗେଟ୍ରେ ଖଣ୍ଡିଏ ଖଣ୍ଡିଏ ଟିକେଟ୍ ଦେଖାଇ ହଲ୍ ଭିତରେ ପ୍ରବେଶ କରନ୍ତୁ। କମିଟିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି ଟିକେଟ୍ ଭଲ ଭାବରେ ଯାଞ୍ଚ କରି ଚେୟାରରେ ବସନ୍ତୁ। କମିଟିର ପ୍ରତ୍ୟେକ ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଟିକେଟ୍ ଭଲ ଭାବରେ ଯାଞ୍ଚ କରି ଚେୟାରରେ ବସନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି ଛୋଟ ଛୁଆ ଆଣିଛନ୍ତି କୋଳରେ ବସନ୍ତୁ। 5 ବର୍ଷର ଛୁଆକୁ ଟିକେଟ୍ ଲାଗୁ ହେବ। ମନୋରଞ୍ଜନ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ ଆମ ଦଳର ଚିନ୍ତାକୁ ଚ୍ୟାଲେଞ୍ଜ କରିବା ଦଳର ପ୍ରଥମ ନାଟକ ବିରତି ହାତରେ ପ୍ରତି ମାଗଣା ବିରତି ହାତରେ ପ୍ରତି ମାଗଣା ସେକେଣ୍ଡ ସ୍ୱର ନାଟକ କଣ୍ଢେଇ ଦାସ ମୋବାଇଲ ବଚା କଣ୍ଢେଇ ଦାସ ମୋବାଇଲ ବଚା ପ୍ରଥମ ସମୟ ହେଇଗଲା। ଆଉ ସମୟକୁ ଚିନ୍ତା ଭାବନା ନ କରି ଆମର କାଉଣ୍ଟର ଖୋଲାଯାଇଛି। କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରି ନିଅନ୍ତୁ। ଆମର ଗେଟ୍ ଖୋଲିଗଲାଣି। ଗେଟ୍ରେ ଟିକେଟ୍ ଚେକ୍ କରି ହଲ୍ ଭିତରକୁ ପ୍ରବେଶ କରନ୍ତୁ। କମିଟିର ପ୍ରତ୍ୟେକ ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ କରାଯାଉଛି ବିଭିନ୍ନ ଚେୟାରରେ ଟିକେଟ୍ ଚେକ୍ କରି ବସନ୍ତୁ। ଯେଉଁମାନେ ଛୋଟ ଛୁଆ ଆଣିଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି ସେ ଘରରେ ବସନ୍ତୁ। 5 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ ଟିକେଟ୍ ଲାଗୁ ବସନ୍ତୁ। ଅଯଥା ଝାମେଲା କରନ୍ତୁ ନାହିଁ। ଏ ଅନୁଷ୍ଠାନ ସମସ୍ତଙ୍କର ଅନୁଷ୍ଠାନ ସମସ୍ତଙ୍କ ସହଯୋଗ ସହାୟତାରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେଉ। ଏ ଅନୁଷ୍ଠାନ ସମସ୍ତଙ୍କର ଅନୁଷ୍ଠାନ ସବୁଙ୍କ ସହଯୋଗ ସହାୟତାରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେଉ।